ଶୁଭ ସକାଳ ପିଲାମାନେ। ଆଜି ତୁମେ ଦୀପାବଳି ବିଷୟରେ ଜାଣିବ। ଆଚ୍ଛା କହିଲ, ଦୀପାବଳି ଦିନ ଆମେ କ'ଣ ସବୁ କରୁ? ଦୀପ ଜାଳୁ, ମହମବତୀ ଲଗାଉ। ଠିକ୍ ଅଛି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ବହୁତ ଭିଡ଼ ହେବ। ତୁମେ ଦୁଇଜଣ କାମରେ ଟିକେ ସାହାଯ୍ୟ କର। ଏଇ ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣି କରିଦେବ? ବାପା ଦେଲେ 11ଟି ମହମବତୀ। 1, 2, 3, 4, 5, 6, 7, 8, 9, 10, 11। ଡଲି ନେଲା 7ଟି ମହମବତୀ। 1, 2, 3, 4, 5, 6, 7। ଝିଲି ପାଇଁ ଆଉ କେତେ ମହମବତୀ ରହିଲା? 4ଟି। ଆଚ୍ଛା କହିଲ, କିଏ ଅଧିକ ମହମବତୀ ସଜେଇଲା? ଡଲି। ଝିଲି ଅପେକ୍ଷା ଡଲି କେତେ ମହମବତୀ ଅଧିକ ସଜେଇଲା? 3ଟି। ଆଚ୍ଛା, ବାପା କାହାକୁ ସାବାସ କହିଲେ? ଡଲିକୁ। ଧନ୍ୟବାଦ।